অশুর সমস্ত সেকেন্ড সেমিস্টার এক্সাম দেওয়া ছাত্র ছাত্রী মানি এই ভিডিওটি তো যে অনলাইন একজামপ প্রিপেয়ার হচ্ছেন সেই ভিডিওটি সম্পূর্ণ ভাব দেখ এবং চ্যানেলটি সবসক্রাইব করু চ্যানেল সহ লিঙ্ক রুহতু সমস্ত নোটিফিকেসন প পাইব তো আজের ভিডিওরে আমি কিছু ইম্পর্টান্ট এবং তার আনসর ডিসকশন आज विषय र टपिक कोर पेपर थ्री र ब्लक फ्लोर तर युनिट वान् अझ सबुज कवित र धारा विषय जतिको सर्ट क्वश्चिन् से अस्ति को आलोचना समस्तै भिडियो संपूर्ण देखा सहित जो मैले असुर पढुन्छ ओडा राज्यमुक्त विश्वविद्यालयर समा से भिडियो सेयर कँ जद्वारा कि सानो एक्जाम उपकृत हु ब्लक फोर र युनिट वान सबुज कविधा प्रथम क्वेन देखा वा। सत्यवादी जुगर परवर्ती साहित्य युग कन् आंसर हेर्नु सत्यवादी जुग रवर्ती साहित्य युग हौ चाहिँ सबुज युग दुई नम्बर देखि सबुज युग र कवि आन्सर हे बैकुठनाथ पट्टनायक अन्नशङ्कर राय कालीन्दी चरण पाणिग्राही हरिहर महापात्र शरत चन्द्र मुखर्जी एउटा सब हेर्ने ସବୁଜ ଯୁଗର କବିମାନେ ଯେଉଁମାନେ କି ସବୁଜ ସବୁଜ ଯୁଗରେ ତାଙ୍କର ବଳିଷ୍ଠ ରଚନା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପ୍ରତିଭା ସୃଷ୍ଟି କରିପାରିଥିଲେ ତିନି ନମ୍ବର ଦେଖନ୍ତୁ ସବୁଜ ଯୁଗର ସମୟ ସୀମା କେତେ ଆନ୍ସର ହେବ ଉଣେଇଶହ କୋଡ଼ିଏରୁ ଉଣେଇଶହ ପଇଁତିରିଶ ହେଉଛି ସବୁଜ ଯୁଗର ସମୟ ସୀମା ଚାରି ନମ୍ବର ଦେଖନ୍ତୁ ନନସେନ୍ସ କ୍ଲବର ଆଭିମୁଖ୍ୟ କ'ଣ ଥିଲା ନନସେନ୍ସ କ୍ଲବର ଆଭିମୁଖ୍ୟ କ'ଣ ଥିଲା ଆନ୍ସର ହେବ ପୁରାତନକୁ ପରିବର୍ତ୍ତନ କରି ନୂତନ ତାକୁ ସ୍ୱାଗତ କରିବା ଥିଲା ନନସେନ୍ସ କ୍ଲବର ଆଭିମୁଖ୍ୟ ପାଞ୍ଚ ନମ୍ବର ସବୁଜ ଯୁଗର ପଞ୍ଚସଖାଙ୍କ ନାମ କ'ଣ ସବୁଜ ଯୁଗର ପଞ୍ଚସଖାଙ୍କ ନାମ କ'ଣ ଆନ୍ସର ହେବ ବୈକୁଣ୍ଠନାଥ କାଳିନ୍ଦୀ ଚରଣ ଅନଦାଶଙ୍କର ହରିହର ଶରତଚନ୍ଦ୍ର ଏଇ ପାଞ୍ଚ ଜଣ ହେଉଛନ୍ତି ସବୁଜ ଯୁଗର ପଞ୍ଚସଖା ଏଇ ସବୁଜ ଯୁଗର ଏଇ ପାଞ୍ଚ ଜଣଙ୍କର ବଳିଷ୍ଠ ଲେଖା ଏକ ସ୍ୱତନ୍ତ୍ର ସାହିତ୍ୟ ସୃଷ୍ଟି କରିପାରିଥିଲା ଛଅ ନମ୍ବର ଦେଖନ୍ତୁ ନନ୍ସେନ୍ସ କ୍ଲବ୍ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା ଆନ୍ସର ହେବ ଯୁଗବିଣା ପତ୍ରିକା ନନସେନ୍ସ କ୍ଲବ୍ ଦ୍ୱାରା ପ୍ରକାଶ ପାଇଥିଲା ସାତ ନମ୍ବର ସବୁଜ ଯୁଗରେ ଯୁବକତ୍ୱର ପ୍ରତୀକଟା ଆସିଥିଲା ସବୁଜ ଯୁଗରେ ଯୁବକତ୍ୱର ପ୍ରତୀକଟା ଆସିଥିଲା ଆନ୍ସର ହେବ ସବୁଜ ଆଠ ନମ୍ବର ବଙ୍ଗ ସାହିତ୍ୟରେ ରବୀନ ରବୀନ୍ଦ୍ରନାଥଙ୍କ ଯୁଗ ଡ୍ୟାସ୍ ଭାବରେ ପରିଚିତ ଥିଲା ଆନ୍ସର୍ ହେବ ବଙ୍ଗ ସାହିତ୍ୟରେ ରବୀନ୍ଦ୍ରନାଥଙ୍କ ଯୁଗ କଲ୍ଲ ଯୁଗ ଭାବରେ ପରିଚିତ ଥିଲା ରବୀନ୍ଦ୍ରନାଥଙ୍କ ଯୁଗକୁ ବଙ୍ଗ ସାହିତ୍ୟରେ ସେ ସମୟରେ କଲ୍ଲ ଯୁଗ ନାମରେ ଚିହ୍ନିତ ଥିଲା ବା ପରିଚିତ ଥିଲା ବା ରାଧାନ ରବୀନ୍ଦ୍ରନାଥଙ୍କ ଯୁଗ କଲ୍ଲ ଯୁଗ ଭାବରେ ବିଶେଷ ପରିଚିତ ଥିଲା ଲୋକାଦୃତ ମଧ୍ୟ ଥିଲା সমস্ত কোশ্চিন গুড়া নোট করি রাখুন একজাম রে বহু ইম্পর্ট্যাট অস্বার নম্বর দেখবি কি বিশ্বকবি কি এর আনসার হব রবীন্দ্রনাথ ঠাকুর হচ্ছেন বিশ্বকবি দশ নম্বর কারণ পাণিগ্রাহীর জীবনর সময় কে উনিশশো একের জন্ম হয়েছে উনিশশো একানব্বরে মৃত্যু হয়েছিল উনিশশো এক ଏଗାର ନମ୍ବର କାଳିନ୍ଦୀ ଚରଣ ପ୍ରଥମେ କେଉଁ କବିତା ରଚନା କରୁଥିଲେ କାଳିନ୍ଦୀ ଚରଣ ପ୍ରଥମେ କେଉଁ କବିତା ସବୁ ରଚନା କରୁଥିଲେ ଆନ୍ସର ହେବ ପ୍ରେମ ଓ ପ୍ରଣୟ ଉପରେ କାଳିନ୍ଦୀ ଚରଣ ଯେତେବେଳେ ତାଙ୍କର କବି ବା ପ୍ରତିଭାର ଆରମ୍ଭ କଲେ ସେତେବେଳେ ସେ ପ୍ରେମ ଉପରେ କବିତା ଏବଂ ବିଭିନ୍ନ ପ୍ରଣୟ ଉପରେ କବିତା ରଚନା କରିଥିଲେ ଯେଉଁଟାକି ତାଙ୍କର କବିତ୍ୱର ସୂଚନା ଦେଇଥିଲା ବାର ନମ୍ବର ଦେଖନ୍ତୁ କାଳିନ୍ଦୀ ଚରଣଙ୍କ ରଚନା କ'ଣ ଅଛି କବିତା କବିତା କାଳିନ୍ଦୀ ଚରଣ କ'ଣ ରଚନା କରିଛନ୍ତି ଛୁରୀଟିଏ ଲୋଡ଼ା ମନେ ନାହିଁ କ୍ଷଣିକ ସତ୍ୟ ମହାଦୀପ ଇତ୍ୟାଦି ଏହା ହେଉଛି ଏହି କବିତା ଗୁଡ଼ିକ ହେଉଛି କାଳିନ୍ଦୀ ଚରଣଙ୍କ ରଚନା ଉପନ୍ୟାସ କ'ଣ ରଚନା କରିଛନ୍ତି କାଳିନ୍ଦୀ ଚରଣ ଦେଖନ୍ତୁ ମାଟିର ମଣିଷ ଲୁହାର ମଣିଷ ଆଜିର ମଣିଷ ଅମର ଚିତା ଓ ମୁକ୍ତା ଗଡ଼ର କ୍ଷୁଦା ଇତ୍ୟାଦି ଏହି ଉପନ୍ୟାସ କାଳିନ୍ଦୀ ଚରଣ ଉପରେ ରଚିତ ଗଳ୍ପ ଦେଖନ୍ତୁ କ'ଣ ରଚନା କରିଛନ୍ତି ସାଗରିକା ଦ୍ଵାଦଶୀ ରାଶିଫଳ ଶେଷ ରଶ୍ମି ମୋ କଥାଟି ସରିନାହିଁ ଇତ୍ୟାଦି ନାଟକ ଦେଖନ୍ତୁ ସୌମ୍ୟା ପଦ୍ମିନୀ ପ୍ରିୟଦର୍ଶୀ ଇତ୍ୟାଦି ତ କବିତା ଉପନ୍ୟାସ ଗଳ୍ପ ଓ ନାଟକ ଯେଉଁ ରହିଲା ଏହି ରଚନା ସବୁ କାଳିନ୍ଦୀ ଚରଣ ରଚନା କରୁଛନ୍ତି ତ କ'ଣ ରଚନା କରିଛନ୍ତି ଆପଣମାନେ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ ଏଥିରୁ ଦୁଇଟି ତିନିଟି କୋଶ୍ଚିନ୍ ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ସମ୍ଭାବନା ଅଛି আপনার মানে পূর্ব কোশ্চিন প্যাটর্ন লক্ষ্য কি কোণ রচনা করছে বহু ইম্পর্ট্যাট ভাবে আসুছে মোসলি আসুচি তো সমস্তে নোট করি রখতু প্রিপেয়ার হুঁ যাওয়ার কি আপনার পরীক্ষা পূর্বর সমস্ত প্রিপারেশন সরিব এবং একজামের কৌশি প্রকার অসুবিধা হব না যদিবি কিছু অসুবিধা রয়েছে মতো কন্ট্যাক্ট করি পে তে নম্বর দেখুন শরৎচন্দ্র মুখার্জী উনিশশো দুই রুশশো সত্য

এনসর হব পঞ্চুষ্প শরৎচন্দ্র মুখার্জী যে কবিতা রচনা করে সেই কবিতাগুড় পঞ্চপুষ্প সংকলন সংকলিত হয়েছি তাঁকর সমস্ত কবিতা পঞ্চপুষ্প সংকলন সংকলিত হয়ে অছি যে আমি শরৎচন্দ্র মুখার্জী রচনা বিষয় পড়ি পড়ছে জাঁপে এবং তাঁর প্রত্যাভা বিষয়ে আমি জা পুজে দেবর ଅନଦା ଶଙ୍କର ରାୟ ତାଙ୍କର ଜୀବନର ସମୟସୀମା ହେଉଛି ଉଣେଇଶହ ଚାରିରୁ ଦୁଇ ହଜାର ଦୁଇ ସେ ଉଣେଇଶହ ଚାରିରେ ଜନ୍ମଗ୍ରହଣ କରିଥିଲେ ଦୁଇ ହଜାର ଦୁଇରେ ମୃତ୍ୟୁବରଣ କରିଥିଲେ ଏଇଟା ମନେ ରଖିବେ ଟାଇମ୍ ଲାଇନ୍ଟା ଦେଖନ୍ତୁ ସତ ନମ୍ବର ଅନ୍ନଦାଶଙ୍କରଙ୍କ ସବୁଜ କବିତା ସଂକଳନରେ ତାଙ୍କର ସାତଟି କବିତା ରହିଛି ହଁ ଯେମିତି ଉପରେ ଆଲୋଚନା କଲେ କେତୋଟି କବିତା ସଂକଳିତ ହେଉଛି ତାଙ୍କର ଏମିତି ଅନଦାଶଙ୍କର ସେମିତି ସବୁଜ କବିତା ସଂକଳନରେ ତାଙ୍କର ଡେଶଟି କବିତା ରହିଛି ନା ସାତଟି କବିତା ରହିଛି ଅଠର ନମ୍ବର ସବୁଜ ସାହିତ୍ୟିକଙ୍କ ଦ୍ୱାରା କେଉଁ କେଉଁ ପତ୍ରିକା ପ୍ରକାଶ ପାଇଥିଲା ସବୁଜ ସାହିତ୍ୟିକଙ୍କ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା ଏହାର ଆନ୍ସର ହେବ ଅବକାଶ ପତ୍ରିକା ସବୁଜ ସାହିତ୍ୟିକଙ୍କ ଦ୍ୱାରା ପ୍ରଥମେ ସବୁଜ ସାହିତ୍ୟିକଙ୍କ ଦ୍ୱାରା ଅବକାଶ ପତ୍ରିକା ପ୍ରକାଶ ପାଇଥିଲା সবুজ সাহিতিক লে পঞ্চা ভিতরে সবুজ সাথে পঞ্চাখা অবকাশ পত্রিকা প্রকাশ পাই উনিশ নম্বর অবকাশ পত্রিকার সম্পাদক বা অবকাশ পত্রিকার সম্পাদনা কি করে আনসর হব অনদাশঙ্কর রায় অবকাশ পত্রিকার সম্পাদক লে কোটি নম্বর দেখ উপন্যাসর স্রষ্টা কিসন্তী উপন্যাসর স্রষ্টা কে ଏହାର ଆନ୍ସର ହେବ ଅନ୍ନଦାଶଙ୍କର ରାୟ ହେଉଛନ୍ତି ବାସନ୍ତୀ ଉପନ୍ୟାସର ସ୍ରଷ୍ଟା ଏକୋଇଶ ନମ୍ବର ଦେଖନ୍ତୁ ବୈକୁଣ୍ଠନାଥ ପଟ୍ଟନାୟକ ତାଙ୍କର ଜୀବନର ସମୟ ସୀମା ଉଣେଇଶହ ଚାରିରୁ ଉଣେଇଶହ ଅଣାଅଶୀ ଉଣେଇଶହ ଚାରିରେ ସେ ଜନ୍ମଗ୍ରହଣ କରିଥିଲେ ଅଣାଅଶୀରେ ସେ ମରିଥିଲେ ତ ଏ ଟାଇମ୍ ଲାଇନ୍ଟା ବି ମଧ୍ୟ ମନେ ରଖିବେ ତ ଆପଣ କୋଡ଼ିଏ ନମ୍ବର ଦେଖିଲେ ବାସନ୍ତୀ ଉପନ୍ୟାସର ସ୍ରଷ୍ଟା କିଏ ନା ଅନ୍ନଦାଶଙ୍କର ରାୟ ୟାର ଦୁଇଟି ଯେଉଁ ରହିଲା ସ୍ୱର୍ଗ ବା ଦୁଇଟି ପାର୍ଟ ରହିଲା ଆକୁ ଲେଖିଛନ୍ତି ଆଉ ଜଣେ କବି ଯେଉଁଟାକୁ ସେ ପୁରା ସମ୍ପୂର୍ଣ୍ଣ କରିଛନ୍ତି ବା ସେ ଦୁଇଟାକୁ ଅଂଶକୁ ଲେଖିଛନ୍ତି ତଳେ ଅଛି ତାକୁ ଆଲୋଚନା କରିବା ବାଇଶ ନମ୍ବର ଦେଖନ୍ତୁ ବୈକୁଣ୍ଠନାଥଙ୍କ ରଚନା ସେ କବିତାଙ୍କ ରଚନା କରି ହିଁ ନାଟକ ଏକାଙ୍କିକା ଦେଖିବା କବିତା କାବ୍ୟ ସଞ୍ଚୟନ ଉତ୍ତରାୟଣ ନାଟକ ମୁକ୍ତିପଥେ ଏକାଙ୍କିକା ଉପେକ୍ଷିତା ମାନେ ମୁଖ୍ୟ ଗୁଡ଼ା ରଚନା କରିଛନ୍ତି କିନ୍ତୁ ଆହୁରି ତାଙ୍କ ରଚନା ଅଛି ଆଗକୁ ଦେଖିବା ତେଇଶ ନମ୍ବର ଦେଖନ୍ତୁ ହରିହର ମହାପାତ୍ର ତାଙ୍କର ଜୀବନର ସମୟ ସୀମା ଉଣେଇଶହ ଚାରିରୁ ଉଣେଇଶହ ଚଉରାନବେ ଉଣେଇଶହ ଚାରିରୁ ଉଣେଇଶହ ଚଉରାନବେ ଉଣେଇଶହ ଚାରି ଜନ୍ମ ହୋଇକି ଚଉରାନବେରେ ମୃତ୍ୟୁବରଣ କରିଥିଲେ ଚବିଶ ନମ୍ବର ଦେଖନ୍ତୁ ହରିହର ବାସନ୍ତୀ ଉପନ୍ୟାସର ଦୁଇଟି ପରିଚ୍ଛେଦ ରଚନା କରିଥିଲେ ହରିହର ବାସନ୍ତୀ ଉପନ୍ୟାସର ଦୁଇଟି ପରିଚ୍ଛେଦ ରଚନା କରିଥିଲେ ମୁଁ କହୁଥିଲି ବାସନ୍ତୀ ଉପନ୍ୟାସ କିଏ ରଚନା କରିଥିଲେ ଅନଶଙ୍କର ରାୟ ଅନନ୍ତ ଶଙ୍କର ରାୟଙ୍କର ଦୁଇଟି ପରିଛଦ କିଏ ରଚନା କରିଥିଲେ ନା ହରିହର ସେଇ ଉପନ୍ୟାସର ଦୁଇଟି ପରିଛଦ ରଚନା କରି ତାକୁ ସମ୍ପୂର୍ଣ୍ଣ ହୋଇଥିଲା ଯଦି ଦେଖିବା ପଚିଶ ନମ୍ବର ଯୁଗବାଣୀର ସମ୍ପାଦକ କିଏ ଯୁଗବାଣୀର ସମ୍ପାଦକ କିଏ ଆନ୍ସର ହେବ ହରିହର ମହାପାତ୍ର ହେଉଛନ୍ତି ଯୁଗବାଣୀର ସମ୍ପାଦକ ଛବିଶ ନମ୍ବର ଦେଖନ୍ତୁ ঝঙ্ পত্রিকার মধ্য স্বল্পকাড় সম্পাদনা করে কি না হরিহর মহাপাত্র ঝঙ্কার পত্রিকার সি কিছু সময় সম্পাদনা করে তার সম্পাদক ভাবলে ঝঙ্কার পত্রিকার সম্পাদনা ভাব কিছু কাল বুঝিলে তো বাসন্তী বাসন্তী উপন্যাসের দুইটি পরিচ্ছদ রচনা করা সহ সে যোগবাণীজ সম্পাদক লে এবং ঝঙ্কার পত্রিকার মধ্যে স্বল্পকাল সম্পাদনা করে তো হরিহরক বিষয় টিকি জাঁলেলে তারপরে কি কো রচনা করছেন দেখুন সত্যশ নম্বর মৃতদেশে তার স্রষ্টা কি বৈকুণ্ঠনাথ মৃতদেশর স্রষ্টা হচ্ছেন বৈকুণ্ঠনাথ অঠাইশ নম্বর ফগুণবংশীর স্রষ্টা কি ফগুণবংশীর স্রষ্টা কিব কালিদীচরণ হেঁচ ফগুণবংশীর স্রষ্টা

ଆର୍ ଆନ୍ସର ହେବ ଅନ୍ନଦାସଙ୍କର ହେଉଛନ୍ତି ସୃଜନ ସ୍ୱପ୍ନର ସ୍ରଷ୍ଟା ଅନ୍ନଦାସ ହେଇଛି ସେଇଟା ହେବ ଅନ୍ନଦାସଙ୍କର ଓକେ ସୃଜନ ସ୍ୱପ୍ନର ସ୍ରଷ୍ଟା ଅନ୍ନଦାସଙ୍କର ବତିଶ ନମ୍ବର ଲୋହିତ ବ୍ୟଥାର ସ୍ରଷ୍ଟା କିଏ କାଳିନ୍ଦୀ ଚରଣ ପାଣିଗ୍ରାହୀ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ଲୋହିତ ବ୍ୟଥାର ସ୍ରଷ୍ଟା ତେତିଶ ନମ୍ବର ଦେଖନ୍ତୁ ପ୍ରଭାତ ସ୍ୱପ୍ନ କବିତାର କବି କିଏ ପ୍ରଭାତ ସ୍ୱପ୍ନ କବିତାର କବି କିଏ ଆନ୍ସର ହେବ ବୈକୁଣ୍ଠନାଥ ଚଉତିରିଶ ନମ୍ବର ଦେଖନ୍ତୁ ସମାଧି ସ୍ମୃତି ନବବର୍ଷାର ସ୍ରଷ୍ଟା କିଏ ରଚନା କରିଥିଲେ ଏହାର ଆନ୍ସର ହେବ ବୈକୁଣ୍ଠନାଥ ଯିଏକି ସମାଧି ସ୍ମୃତି ନବବର୍ଷାର ସ୍ରଷ୍ଟା ଅଟନ୍ତି ପଇଁତିରିଶ ନମ୍ବର ଦେଖନ୍ତୁ ସନ୍ଧ୍ୟା ଲୋକେ ସାଧନାର ସ୍ରଷ୍ଟା କିଏ ସନ୍ଧ୍ୟା ଲୋକେ ସାଧନାର ସ୍ରଷ୍ଟା କିଏ ଏହାର ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ସନ୍ଧ୍ୟା ଲୋକେ ଓ ସାଧନାର ସ୍ରଷ୍ଟା ତାଙ୍କର ଏହି ଦୁଇଟି ଦୃଷ୍ଟି ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ପ୍ରତିଭାର ପରିଚୟ ପ୍ରଦାନ କରିପାରିଥିଲା ତ ଛତିଶ ନମ୍ବର ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି ଛତିଶ ନମ୍ବର ଦେଖନ୍ତୁ ପ୍ରଳୟ ପ୍ରେରଣାର ସ୍ରଷ୍ଟା କିଏ ପ୍ରଳୟ ପ୍ରେରଣାର ସ୍ରଷ୍ଟା କିଏ ଆନ୍ସର ହେବ ଅନ୍ନଦାସଙ୍କର ହେଉଛନ୍ତି ପ୍ରଳୟ ପ୍ରେରଣାର ସ୍ରଷ୍ଟା ସଇଁତିରିଶ ନମ୍ବର ଦେଖନ୍ତୁ ପ୍ରଭାତ ଗୀତର ଗୌରବର ସ୍ରଷ୍ଟା କିଏ ପ୍ରଭାତ ଗୀତର ଗୌରବର ସୃଷ୍ଟା କିଏ ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ପ୍ରଭାତ ଗୀତର ଗୌରବର ସୃଷ୍ଟା ବା ରଚୟତା ଅଠତିରିଶ ନମ୍ବର ଦେଖନ୍ତୁ ଅରୁପର ଆହ୍ୱାନର ସୃଷ୍ଟା କିଏ ଅରୁପର ଆହ୍ୱାନର ସୃଷ୍ଟା କିଏ ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ ଅଣଚାଳିଶ ନମ୍ବର କମଳ ବିଳାସୀର ବିଦାୟ କବିତାର କବି କିଏ କମଳ ବିଳାସୀର ବିଦାୟ କବିତାର କବି କିଏ ଆନ୍ସର ହେବ अन्नादा शङ्कर अन्न शङ्कर हेर्ने कमल विलासी र विद्य कवित र कवि चालिस नम्बर जाओ जी भग्न बीणा आजिगो कवित र कवि कि जाओ जी भग्न बीणा आज गो कवित र कवि आन्सर हे हरिहर महापात्र जाओात्री भग्न बीणा आजि गो कवित र कवि দেখিবা একচলিছ নম্বৰ বৈকুণ্ঠনাথৰ অন্য় কবিতি গুড়িক কণ কণ বৈকুণ্ঠনাথৰ অন্য় কবিতি গুড়িক কণ কণ আনচৰ হ'ব বৰ্ষাবৰণ কিসা গৌতমী অম্বা প্লীৰ উৎকণ্ঠা শিশু সৃষ্টি ইত্যাদি হ'ল বৈকুণ্ঠনাথৰ অন্য় কবিশ নম্বৰ দেখন্ত କାଳିନ୍ଦୀ ଚରଣଙ୍କର ଶ୍ରେଷ୍ଠ ମାନବବାଦୀ କବିତାର ନାମ କ'ଣ କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ମାନବବାଦୀ କବିତାର ନାମ କ'ଣ ଆନ୍ସର ହେବ ତାଙ୍କ କାଳିନ୍ଦୀ ଚରଣଙ୍କ ରଚିତ ଯାଦୁଘର କବିତାଟି ଶ୍ରେଷ୍ଠ ମାନବବାଦୀ କବିତାର ଭାବରେ ସ୍ୱତନ୍ତ୍ର ସ୍ଥାନ ପାଇଛି ବା ପରିଚିତ ଯାଦୁଘର ହେଉଛି ତାଙ୍କର ରଚନାର ଶ୍ରେଷ୍ଠ ମାନବବାଦୀ କବିତା ତେୟାଳିଶ ନମ୍ବର ଦେଖନ୍ତୁ ବୈକୁଣ୍ଠନାଥଙ୍କ ତୀବ୍ର ବାସ୍ତବବାଦୀ କବିତା ଗୁଡ଼ିକ କ'ଣ କ'ଣ ବୈକୁଣ୍ଠନାଥଙ୍କ ତୀବ୍ର ବାସ୍ତବବାଦୀ କବିତା ଗୁଡ଼ିକ କ'ଣ କ'ଣ ଆର୍ ଆନ୍ସର୍ ହେବ ଦଣ୍ଡାଦେଶ ଦେଶ ସେବା ମୃତ୍ତିକା ଦର୍ଶନ ଉମା ହରିଜନ ମେହେନ୍ତର ବୁଲାକୁତି ଏହିସବୁ ହେଉଛି ବୈକୁଣ୍ଠନାଥଙ୍କ ତୀବ୍ର ବାସ୍ତବବାଦୀ କବିତା ଗୁଡ଼ିକ ଚଉରାଳିଶ ନମ୍ବର ଦେଖନ୍ତୁ ପ୍ରଶ୍ନ ରହିଲା ଏକାନ୍ତର ମେଳ କ'ଣ ଏକାନ୍ତର ମେଳ କ'ଣ ଆନ୍ସର ହେବ ଏହା ଏକ ସବୁଜ କବିତାର ଛନ୍ଦ ଏକାନ୍ତରମୂଳ ଗୋଟିଏ ସବୁଜ କବିତାର ଛନ୍ଦ ଦେନ୍ ଚାରି ଗୋଟିଏ ଚରଣରେ ଏକ ପଦ ହୁଏ ଆର ଚାରି ଗୋଟି ଚରଣ ରହିଛି ଯେଉଁଟାକି ଚାରି ଗୋଟି ଚରଣରେ ଗୋଟିଏ ପଦ ହେବ ପ୍ରଥମ ଚରଣର ଶେଷ ବର୍ଣ୍ଣ ସହ ତୃତୀୟ ଚରଣର ପ୍ରଥମ ଚରଣର ଶେଷ ବର୍ଣ୍ଣ ସହ ତୃତୀୟ ଚରଣର ଓ ଦ୍ୱିତୀୟ ଚରଣର ଶେଷ ବର୍ଣ୍ଣ ସହ ଚତୁର୍ଥ ଚରଣର ଶେଷ ବର୍ଣ୍ଣ ସହ ମିଳନ ହୁଏ ପ୍ରଥମ ସହିତ ତୃତୀୟ ଦ୍ୱିତୀୟ ସହିତ ଚତୁର୍ଥ ବର୍ଣ୍ଣର ମିଳନ ହୁଏ ପଇଁଚାଳିଶ ନମ୍ବର ଦେଖନ୍ତୁ କମଳା ବିଳାସୀର ବିଦାୟ କବିତା କେଉଁ ଛନ୍ଦରେ ରଚିତ କମଳା ବିଳାସୀର ବିଦାୟ କବିତା କେଉଁ ଛନ୍ଦରେ ରଚିତ ଆନ୍ସର ହେବ ଏକାନ୍ତର ମେଳ ଛନ୍ଦରେ ରଚିତ କମଳା ବିଳାସୀର ବିଦାୟ ଛୟାଳିଶ ନମ୍ବର ଦେଖନ୍ତୁ ଓଲଟ ତ୍ରିଭୁଜ ଛନ୍ଦ କ'ଣ ନା ଏହି ଛନ୍ଦରେ ଶବ୍ଦଗୁଡ଼ିକ ଓଲଟ ତ୍ରିଭୁଜ ଆକାରରେ ସଂଯୁକ୍ତ ହୋଇଥାଏ ବା ହେଲା ଭଳି ମନେ ହୋଇଥାଏ ଏବଂ ଏହା ଏହାର ଶବ୍ଦଗୁଡ଼ିକର ସଂଯୋଜନା ଏଭଳି ହୋଇଥାଏ ଯେ ସେ ଓଲଟ ତ୍ରିଭୁଜ ଆକାର ଦେଖାଯାଇଥାନ୍ତି ତେଣୁକରି ଏହି ରଚନାକୁ ଓଲଟା ତ୍ରିଭୁଜ ଛନ୍ଦ କୁହାଯାଏ ବୁଝିପାରିଲେ ତ ଓଲଟ ତ୍ରିଭୁଜ ଛନ୍ଦ କ'ଣ ସତଚାଳିଶ ନମ୍ବର ଦେଖନ୍ତୁ ଚିତ୍ରକଳ୍ପ କ'ଣ ଚିତ୍ରକଳ୍ପ କ'ଣ କବିର ସୌନ୍ଦର୍ଯ୍ୟାତ୍ମକ ଅନୁଭୂତି ଓ କଳ୍ପନା ପ୍ରବଣତା ଏକ ପ୍ରମୁର୍ତ୍ତ ରୂପକୁ ଚିତ୍ରକଳ୍ପ କୁହାଯାଏ ଦୁଇ ବାର ତତ୍ତ୍ୱଧିକ ଦୃଶ୍ୟର ସଦୃଶାତ୍ମକ ରମଣୀୟ ଅଭିବ୍ୟଞ୍ଜନାକୁ ଚିତ୍ରଶ ଚିତ୍ରକଳ୍ପ କୁହାଯାଏ ହେଲା ଉଦାହରଣ ହେବ ଚିତ୍ରକଳ୍ପରେ କ'ଣ ରଚନା ହେଇଛି ନା ଅନ୍ନଦାସଙ୍କର ପ୍ରଣୟ କବିତା ଏବଂ ବୈକୁଣ୍ଠନାଥଙ୍କ ରୂପକଥା କବିତା ଚିତ୍ରକଳ୍ପ ଅନୁସାରେ ରଚନା କରାଯାଇଛି ବା କବି ତାଙ୍କର କବିତାରେ ସ୍ଥାନିତ କରିଛନ୍ତି ଚିତ୍ରକଳ୍ପକୁ प्रणय कवित र अन्धा शङ्कर वैकुणनाथको अठचालिस नम्बर देख्नु किए शैतान कवितार कवि कि किए शैत कवितार कवि कि आन्सर हे काली चरण पाए शलाैतन कवित र कवि अचास नंबर सबुज कवि ले जे जे डैश सबुज कवि कविले जे जे ड्यास आन्सर हे तन्मय शिल्पी ସବୁଜ କବି ଜଣେ ଜଣେ ଥିଲେ ତନ୍ମୟ ଶିଳ୍ପୀ ପଚାଶ ନମ୍ବର ଦେଖନ୍ତୁ ଉଚ୍ଚାକାଂକ୍ଷା କବିତାର କବି କିଏ ଉଚ୍ଚାକାଂକ୍ଷା କବିତାର କବି କିଏ ଆନ୍ସର ହେବ ଶରତ ଚନ୍ଦ୍ର ମୁଖାର୍ଜୀ ହେଉଛନ୍ତି ଉଚ୍ଚାକାଂକ୍ଷା କବିତାର କବି ଶରତ ଚନ୍ଦ୍ର ମୁଖାର୍ଜୀ ହେଉଛନ୍ତି ଉଚ୍ଚାକାଂକ୍ଷା କବିତାର କବି ତ ଆଜିର ଏଇ ଭିଡ଼ିଓରେ ପଚାଶଟି ସର୍ଟ କ୍ୱଶ୍ଚିନ୍ ଏବଂ ତା'ର ଆନ୍ସର ଆଲୋଚନା କଲେ बीएओडी थ्री रो ब्लॉक फोर रो यूनिट वन तो नेक्स्ट टॉपिक हमें जहाँ रहूँगी आगे हम वीडियो में नगर से वाला चुना करीबा समस्त चैनल को सब्सक्राइब करीबा सही चैनल सही लिंक रहूँ तो जहाँ तो रहे कि समस्त अपडेट आप लोग माने पाई परीबे एवं नेक्स्ट वीडियो रे नेक्स्ट टॉपिक ऊपर हम डिस्कशन करीबा चल का टॉपिक धन्यवाद